ଜୟ ଜଗନ୍ନାଥ ସାଙ୍ଗମାନେ। ସହର ମାନଙ୍କରେ ସବୁବେଳେ ପନିପରିବା ପାଇଁ ମାର୍କେଟ ଉପରେ ନିର୍ଭର ନ କରି ନିଜ ଘରର ଛାତ ଉପରେ ମଧ୍ୟ ଚାଷ କରିପାରିବେ। ଜମିରେ ଚାଷ କରିବା ଓ ଛାତ ଉପରେ ଚାଷ କରିବା ମଧ୍ୟରେ ବହୁତ ପାର୍ଥକ୍ୟ। ଛାତ ଉପରେ ଚାଷ କରିବା ପୂର୍ବରୁ ପ୍ରଥମେ ମାଟି ପ୍ରସ୍ତୁତି କରିବା ନିହାତି ଆବଶ୍ୟକ, କାରଣ ମାଟିକୁ ଆମେ ଯଦି ଠିକ ଭାବରେ ପ୍ରସ୍ତୁତ ନ କରି ଗଛ ଲଗାଇବା, ଗଛର ଠିକ ଭାବରେ ବିକାଶ ହୋଇପାରିବ ନାହିଁ। ମାଟି ପ୍ରସ୍ତୁତ ପାଇଁ ପ୍ରଥମେ ଭଲ ଉର୍ବର ମାଟି ନେବା, ତା ସହିତ ଗୋବର ଖତ ମିଶାଇବା, ଆଉ ଏହା ସହିତ କୋକୋପିଟ୍ ବ୍ୟବହାର କରିବା। କୋକୋପିଟ୍ ବ୍ୟବହାର କରିବା ପୂର୍ବରୁ ପାଣିରେ 3 ରୁ 4 ଘଣ୍ଟା ଭିଜାଇ ରଖିବା, ପୁଣି ଆଉ ଥରେ ପାଣିରେ ଧୋଇ ବ୍ୟବହାର କରିବା। କୋକୋପିଟ୍କୁ ବ୍ୟବହାର କଲେ ଛାତ ଉପରେ ଭାର କମ୍ ପକାଏ, ମାଟି ଢିଲା ରହେ, ମୂଳ ଭଲ ବଢେ ଓ ଗଛ ଶୀଘ୍ର ବୃଦ୍ଧି କରେ। ମାଟି, ଗୋବର ଖତ ଆଉ କୋକୋପିଟ୍କୁ ଭଲ ଭାବରେ ମିଶାଇ ଦେବା। ଏବେ ଛାତ ଉପରେ ଚାଷ କରିବା ପାଇଁ ପୁରା ମାଟି ପ୍ରସ୍ତୁତ ହୋଇଗଲା।